ସଞ୍ଜୟ ଦତ୍ତ ହସ୍ପିଟାଲରେ ଭର୍ତ୍ତି। ଅଭିନେତା ସଞ୍ଜୟ ଦତ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଖବର ଆସିବା ପରେ ବଲିଉଡ ସହ ପ୍ରଶଂସକଙ୍କ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ସଦ୍ୟ ରିପୋର୍ଟ ମୁତାବକ, ତାଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଛି। ବର୍ତ୍ତମାନ ତାଙ୍କୁ ନନ-କୋଭିଡ ୱାର୍ଡରେ ଭର୍ତ୍ତି କରାଯାଇଛି। ଯଦି ସବୁ ଠିକଠାକ ରହିଲା ତ ଆସନ୍ତାକାଲି ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ଉଲ୍ଲେଖନୀୟ ଯେ, ସଞ୍ଜୟ ଦତ୍ତ ଏହି ସମୟରେ ପରିବାରଠାରୁ ଦୂରେଇ ରହିଛନ୍ତି। ଲକଡାଉନ ସମୟରେ ମାନ୍ୟତା ଦୁଇ ପିଲା ସହରାନ ଏବଂ ଇକରା ସହ ଦୁବାଇରେ ଅଛନ୍ତି। ସଞ୍ଜୟ ଦତ୍ତ ବହୁ ଦିନରୁ ନିଜର ଫ୍ୟାମିଲିକୁ ମିସ କରୁଛନ୍ତି। ସୋସିଆଲ ମିଡିଆରେ ସେ ଫ୍ୟାମିଲି ସହ ଫଟୋ ପୋଷ୍ଟ କରି ନିଜର ମନର ଭାବନାକୁ ବ୍ୟକ୍ତ କରୁଥିଲେ। କିଛି ଦିନ ପୂର୍ବେ ସେ ପତ୍ନୀ ମାନ୍ୟତାଙ୍କୁ ମଧ୍ୟ ବାର୍ଥଡେ ୱିସ କରିଥିଲେ। ଏହା ପୂର୍ବରୁ ବଲିଉଡ ପ୍ରସିଦ୍ଧ ଅଭିନେତା ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଏବଂ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ କରୋନା ପଜିଟିଭ ଆସିବା ପରେ ଜୁଲାଇ 11 ତାରିଖରେ ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିଛି ଦିନ ତଳେ ନେଗେଟିଭ ଆସିବା ପରେ ଐଶ୍ୱର୍ଯ୍ୟା ରାୟ ଓ ଅମିତାଭ ବଚ୍ଚନ ଘରକୁ ଫେରିଥିବା ବେଳେ ଆଜି ଅଭିଷେକ ବଚ୍ଚନ ତାଙ୍କର କରୋନା ନେଗେଟିଭ ଆସିବା ନେଇ କହିଥିଲେ।